ଅନୁଗୁଳ ଜିଲ୍ଲା ତାଳଚେର କଣିହାସ୍ଥିତ ଏନ୍ଟିପିସିରେ ଉତ୍କଟ ହେବାର ଲାଗିଛି କୋଇଲା ସଙ୍କଟ, ଯାହାର ପ୍ରଭାବ ଆଗାମୀ ଦିନରେ ବିଦ୍ୟୁତ୍ ଉତ୍ପାଦନ ଉପରେ ପଡ଼ିବା ନେଇ ଦେଖାଦେଇଛି ଆଶଙ୍କା। ଏନ୍ଟିପିସିର 3000 ମେଗାୱାଟ କ୍ଷମତା ବିଶିଷ୍ଟ ପ୍ଲାଣ୍ଟ ପାଇଁ ଦୈନିକ ପ୍ରାୟ 55,000 ମେଟ୍ରିକ୍ ଟନ୍ କୋଇଲାର ଆବଶ୍ୟକତା ଥିବାବେଳେ ଏନ୍ଟିପିସିକୁ ମିଳୁଛି ଆବଶ୍ୟକତାଠାରୁ ଯଥେଷ୍ଟ କମ୍, ଅର୍ଥାତ୍ ପ୍ରାୟ 40,000 ମେଟ୍ରିକ୍ ଟନ୍ କୋଇଲା। ଫଳରେ ଏନ୍ଟିପିସିର 3000 ମେଗାୱାଟ କ୍ଷମତା ବିଶିଷ୍ଟ ପ୍ଲାଣ୍ଟର 6 ୟୁନିଟ୍ ଚଳାଇବା ପାଇଁ ଷ୍ଟକ୍ୟାର୍ଡ଼ରେ ଗଚ୍ଛିତ ଥିବା କୋଇଲାକୁ ବ୍ୟବହାର କରୁଛି, ଫଳରେ ବିଦ୍ୟୁତ୍ ଉତ୍ପାଦନ ପ୍ରଭାବିତ ନେଇ ଆଶଙ୍କା ଦେଖାଦେଇଛି। ଏହା ଯୋଗୁଁ ଓଡ଼ିଶା ସମେତ ବିହାର, ଝାଡ଼ଖଣ୍ଡ, ଆନ୍ଧ୍ର, କର୍ଣ୍ଣାଟକ ଭଳି ବିଭିନ୍ନ ରାଜ୍ୟକୁ ବିଦ୍ୟୁତ୍ ପରିବହନ ମଧ୍ୟ ପ୍ରଭାବିତ ହୋଇପାରେ।